ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ବ୍ଲଗ୍କୁ। ସକାଳୁ ଆମେ ଦୁଇ ଭଉଣୀ ସଜେଇ ହେଇ ବାହାରି ଯାଇଥିଲୁ ଘରକୁ, ଯେହେତୁ କକାଙ୍କର କିଛି କାମ ଥିଲା କେନ୍ଦ୍ରାପଡ଼ାରେ। ସୋ ଆମ ଗାଡ଼ି ଯାଇଥିଲା, ସେଥିପାଇଁ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ଆମ ଗାଡ଼ିରେ। ତା ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍, ଆଉ ଆମେ ଗୋଟେ ହୋଟେଲ ଦେଖିକି ବାପ ଝିଅ ତିନି ଜଣ ମିଶି ଲଞ୍ଚ କରିନେଲୁ। ଆଉ ତାପରେ ଆମେ ବାହାରି ଯାଇଥିଲୁ ମୋ ସାନ ପିଇସିଙ୍କୁ ଆଣିବା ପାଇଁ। ଫାଇନାଲି ତାଙ୍କ ଗାଁରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ ରାମ ହନୁମାନଙ୍କର କି ସୁନ୍ଦର ମୂର୍ତ୍ତି। ତାପରେ ତାଙ୍କ ଘରେ ପହଞ୍ଚି ମୋ ପିଇସିକୁ ଧରି ଆମେ ପଳେଇ ଆସିଥିଲୁ। ଏ ହେଉଛି ମୋ ସାନ ପିଇସି। ଆଉ ତାପରେ ଆମକୁ ନେବାର ଥିଲା ମୋ ବଡ଼ ପିଇସିକୁ, ତ ତାଙ୍କୁ ବି ନେଇକି ଆମେ ଚାଲିଲୁ ଘରକୁ। ଆଉ ଘରେ ପହଞ୍ଚିଲା ବେଳକୁ ଦେଖ କି ଖୁସି। ଆଉ ଆମେ ଘରକୁ ଯାଉ ଯାଉ ମାଗଣା ଓଳିକି ପାଇ ଯାଇଥିଲୁ। ଯେହେତୁ ଆମ ଗୁଲା ସମସ୍ତଙ୍କଠୁ ସାନ, ତ ସମସ୍ତଙ୍କୁ ସେ ପ୍ରଣାମ କରିନେଇଥିଲା। ଆଉ ଦେଖନ୍ତୁ, ଆମ ହାଉସ୍ ପୁରା ଫୁଲ୍ ହେଇଯାଇଛି। ଯେହେତୁ ଆମେ ବହୁତ ଦିନ ପରେ ଦେଖାଇଥିଲୁ, ସୋ ଖୁସିରେ ଟିକେ ଏମିତି ହଉଥିଲୁ। ଆଉ ଇଏ ହେଉଛି ମୋ ଗୁଲା, ଆଉ ଆ ଖୁସି କହିଲେ ନ ସରେ ସମସ୍ତଙ୍କୁ ଦେଖିକି। ଏତେ ସବୁ ମଜାମସ୍ତି ପରେ ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଆଉ ମତେ ଦେଖ, ମୁଁ କି ଷ୍ଟାଇଲ ମାରୁଛି। ଆଉ ୟା ଭିତରେ ହେଇଯାଇଥିଲା ସନ୍ଧ୍ୟା, ସୋ ମୁଁ ଟିକେ ଚାହା ଧରିକି ବସି ଯାଇଥିଲି ପିଇବା ପାଇଁ। ତାପରେ ଆମେ ଭଉଣୀମାନେ ସମସ୍ତେ ମିଶିକି ବାହାରିଥିଲୁ ମାର୍କେଟ। ତ ମୁଁ ଏଠି ଏଇଆ କହୁଛି କି ଚାଲ। ତାପରେ ଆମେ ସମସ୍ତେ ମିଶିକି ବରା ତରକାରୀ ଖାଇ ନେଇଥିଲୁ। ତ ଖାଇକି ଗଲା ବେଳେ ରୋଡରେ ଖେଳିଥିଲୁ ଆମେ ଏମିତି ଖେଳ। ମୁଁ ତ ଜାଣିନି ଏ ଖେଳ ନା, ଆପଣ ମାନେ କଣ ଜାଣିଛନ୍ତି କମେଣ୍ଟ କରିବେ। ଏତିକିରେ ଆମେ ମନ ଶାନ୍ତି ହେଇନଥିଲା। ତାପରେ ଯାଇ ଖାଇଥିଲୁ ଚାଟ୍। ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ନେଇ ବସି ଯାଇଥିଲେ, ଆଉ ମୁଁ ନେଇନଥିଲି ପ୍ଲେଟ୍, ସୋ ଇଏ ମତେ ଖୁଆଇ ଦଉଥିଲା। ଏଇ ତ ହଉଛି ଭଉଣୀ ମାନଙ୍କ ଭଲ ପାଇବା। ସୋ ଆଜିର ବ୍ଲଗ ଏଇଠି ଏଣ୍ଡ।